ଦରକାର 134 ଅଛନ୍ତି ମାତ୍ର 17 ଆଦିବାସୀ ଇଲାକାରୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପିଲାଙ୍କ ଜୀବନ ସହିତ କାହିଁକି ଏ ଖେଳ କେବେ ପୂରଣ ହେବ ଖାଲି ପଡ଼ିଥିବା ଶିଶୁ ବିଶେଷଜ୍ଞ ପଦ କରୋନା ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ର ନା ଡାକ୍ତର ଅଛନ୍ତି ନା ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ମାଲକାନଗିରି କୋରାପୁଟ ରାୟଗଡ଼ା ଆଦିବାସୀ ଇଲାକାରେ ପିଲାଙ୍କୁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ହସ୍ପିଟାଲ ଅଛି ଡାକ୍ତର ନାହାନ୍ତି କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି 2016ରୁ ବି କିଛି ଶିଖିଲାନି ସ୍ୱାସ୍ଥ୍ୟ ବିଭାଗ ଏହି ବର୍ଷ ମାଲକାନଗିରି ଓ ଆଖପାଖ ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଜାପାନୀ ଜ୍ୱର ରାଜ୍ୟସଭାର ଉତ୍ତର ଉପରେ ନଜର ପକାନ୍ତୁ 2016ରେ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ 36 ଏବଂ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ରେ 100 ଶିଶୁ ପ୍ରାଣ ହରାଇଥିଲେ କେବଳ ମାଲକାନଗିରି ଜିଲ୍ଲାରେ 2016 ଜାପାନୀ ଏନ୍ସେଫାଲାଇଟିସ୍ ରୋଗ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଶହ ଶହ ଶିଶୁଙ୍କର ମୃତ୍ୟୁ ଘଟିଥିଲା ସେତେବେଳେ ସରକାରଙ୍କର ପାରିବା ପଣିବା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ହେଲେ ବର୍ତ୍ତମାନ ଜାପାନୀ ତ ନାହିଁ ସତ କିନ୍ତୁ ଶିଶୁଙ୍କ ସୁରକ୍ଷା ପାଇଁ ଶିଶୁ ବିଶେଷଜ୍ଞଙ୍କ ପଦବୀ ପୂରଣରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର ଗୁଣପୁର ମେଡ଼ିକାଲରେ 19 ଜଣ ଡାକ୍ତର ରହିବା କଥା କିନ୍ତୁ ସେଠି ମାତ୍ର 8 ଜଣ ଡାକ୍ତର ଅଛନ୍ତି ବିଶେଷଜ୍ଞ ଡାକ୍ତର ଦାନ୍ତ ପାଇଁ ଆଖି ପାଇଁ ବା ଶିଶୁ ଡାକ୍ତର ଭଲ ନାହାନ୍ତି ତାପରେ ବି ଚେତିଲେନି ସରକାର ପିଲାଙ୍କ ଜୀବନ ସହ ଖେଳ ରାଜ୍ୟର ଆଦିବାସୀ ପ୍ରବଣ ବ୍ଲକଗୁଡ଼ିକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ 134 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ଥିବାବେଳେ କେବଳ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ଏବଂ ଆହୁରି 117 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଏବେ ବି ଖାଲି ପଡ଼ିଛି ତେଣୁ ଯଦି କୋଭିଡ୍ର ତୃତୀୟ ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି ତେବେ ସେମାନଙ୍କର ଚିକିତ୍ସା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ସେପଟେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାର ବି ସମସ୍ୟାକୁ ମାନିଛନ୍ତି ଶିଶୁ ବିଭାଗରେ 174 ପଦବୀ ଥିବାବେଳେ ସରକାର 17 ପଦବୀ ନିରବ ବସି ପଡ଼ିଛନ୍ତି ଯାହାଫଳରେ କି ଆମେ ଯେକୌଣସି ସିଏସ୍ସିକୁ ଗଲେ ସିଏ ତୁରନ୍ତ DHHକୁ ରେଫର କରିଦେଉଛନ୍ତି ଯାହାଫଳରେ କି ଆମର ଛୋଟ ଶିଶୁମାନେ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି ଓଡ଼ିଶା ସରକାର ଯେତିକି ବି ତତ୍ପର ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ଗୋଟେ ଦେଉଛନ୍ତି ବି ଯେହେତୁ ଡାକ୍ତର ସମସ୍ୟା ନିଶ୍ଚିତ ଭାବେ ରହିଛି ଏଇଟା ସାରା ଓଡ଼ିଶାରେ ବି ସେ ଜିନିଷ ହେଇଛି ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଏଇ ଶିଶୁ ବିଶେଷଜ୍ଞ ଡାକ୍ତର ଦେବାର ବ୍ୟବସ୍ଥା କରିବେ ମନ୍ତ୍ରୀ କହିଲେ ଆଗାମୀ ଦିନରେ ସରକାର ପଦକ୍ଷେପ ନେବେ ଏ ଆଗାମୀ ଦିନ କେବେ ଆସିବ କେବେ ସୁସ୍ଥ ହେବ ଆଦିବାସୀ ଇଲାକା କେବେ ଆଦିବାସୀ ପିଲାଙ୍କ ଉପରେ ପଡ଼ିବ ସରକାରଙ୍କ ନଜର ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍